ଆପଣ ମାନେ ଶୁଣୁଛନ୍ତି ରେଡ଼ିଓ କୋରାପୁଟ। ଆପଣମାନେ ତ ଜାଣିଛନ୍ତି ଗତ କିଛିଦିନ ପୂର୍ବେ ପଦ୍ମଶ୍ରୀ ପ୍ରଫେସର ରାଧାମୋହନ ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କର ବିୟୋଗରେ ନିଶ୍ଚିତ ଭାବରେ ସ୍ତବ୍ଧ ହୋଇଯାଇଛି ସମଗ୍ର ଓଡ଼ିଶା। ଓଡ଼ିଶା କେବଳ କାହିଁକି, ସାରା ଭାରତବର୍ଷର ପ୍ରକୃତି ପ୍ରେମୀଙ୍କ ମଧ୍ୟରେ ଏକ ହଠାତ୍ କିଛି ଗୋଟେ ହଜିଯିବାର ଭାବନା, କାହାକୁ ଜଣେ ହଜାଇ ଦେବାର ଭାବନା ବଳ ନେଇଯାଇଛି, ବସିଯାଇଛି ତାଙ୍କର ହୃଦୟରେ। ତେବେ ଆଜି ଆମେ କଥା ହେବା ସେହିପରି ପ୍ରଫେସର ରାଧାମୋହନଙ୍କୁ ଭଲ ପାଉଥିବା କୋରାପୁଟର ଜଣେ ମଣିଷ, ଶ୍ରୀ ପ୍ରଭାକର ଅଧିକାରୀ, ଯିଏକି ପ୍ରଗତି ଅନୁଷ୍ଠାନର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ପ୍ରଫେସର ରାଧାମୋହନଙ୍କର କୋରାପୁଟ ସହିତ ସମ୍ପର୍କ କ'ଣ ଥିଲା ଏବଂ କୋରାପୁଟର ପ୍ରକୃତିକୁ ସେ କେତେ ଦୂର ଭଲ ପାଉଥିଲେ ଏବଂ କୋରାପୁଟ ତାଙ୍କୁ କାହିଁକି ଏବେ ଆଜି ବି ମନେ ପକାଉଛି। ପ୍ରଭାକର ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ରେଡ଼ିଓ କୋରାପୁଟକୁ। ଆପଣଙ୍କ ସହିତ ଏବଂ ଅନୁଷ୍ଠାନ ସହିତ ଏବଂ କୋରାପୁଟର ବିଭିନ୍ନ କାର୍ଯ୍ୟକ୍ରମ ସହିତ ପ୍ରଫେସର ରାଧାମୋହନ ଜଡ଼ିତ ଥିଲେ, ସେ ଅନେକବାର ଆସିଛନ୍ତି କୋରାପୁଟ। ତେବେ ଏହି ସମ୍ପର୍କ ବିଷୟରେ ଏବଂ ତାଙ୍କର ଯେଉଁ ବେସିକ୍, ତାଙ୍କର ଯେଉଁ କ୍ୱାଲିଟି ଥିଲା, ସେ କ'ଣ ପାଇଁ ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି, ସେ ସମ୍ପର୍କରେ ରେଡ଼ିଓ କୋରାପୁଟ ଶ୍ରୋତାମାନଙ୍କୁ ଦୀପକ କହିବେ। ରାଧାମୋହନ ସାର୍ଙ୍କର ବିୟୋଗ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଦୁଃଖଦ ଆଣିଦେଇଛି। ଆଉ ମୁଖ୍ୟତଃ ରାଧାମୋହନ ସାର୍ଙ୍କୁ ସମସ୍ତେ ମନେ ପକାଇବେ, ଗୋଟେ କାରଣ ଥିଲା ସିଏ ସବୁବେଳେ ଦଳିତ, ଆଦିବାସୀ ଆଉ ଗରିବମାନଙ୍କର ବନ୍ଧୁ ହିସାବରେ ଥିଲେ। ଇଏ ତ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ମୁଖ୍ୟତଃ ଯେଉଁ ଜଙ୍ଗଲ, ମାନେ ଯଦି ଜଙ୍ଗଲକୁ ନେଇକି ଯେଉଁ ଗାଁରେ ଜଙ୍ଗଲ ସୁରକ୍ଷା କଥା କରୁଥିଲେ ଲୋକ, ସିଏ ସେମାନଙ୍କୁ ବହୁତ ଭଲ ପାଉଥିଲେ। କାରଣ ତାଙ୍କ ସାଙ୍ଗରେ ଯେଉଁ ପ୍ରଫେସର ପଦ୍ମଶ୍ରୀ ରାଧାମୋହନଙ୍କ ସାଙ୍ଗରେ ପ୍ରଗତି ଆଉ ମୋର ଯଦି ବ୍ୟକ୍ତିଗତ ସମ୍ପର୍କ ଆରମ୍ଭ ହୋଇଥିଲା 2000 ମସିହାରୁ। 2000 ମସିହାରେ ପ୍ରଗତିକୁ ଅକ୍ସଫାର୍ମ ଯେତେବେଳେ ସପୋର୍ଟ କରୁଥିଲା, ଅକ୍ସଫାର୍ମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେଉଁ ତାଲିମ କାର୍ଯ୍ୟକ୍ରମ ହୁଏ, ତାଲିମ କାର୍ଯ୍ୟକ୍ରମରେ ରାଧାମୋହନ ସାର୍ ଗୋଟେ ଆସନ୍ତି, ରିସୋର୍ସ ପର୍ସନ୍ ହିସାବରେ, ଗେଷ୍ଟ ହିସାବରେ ଆସନ୍ତି। ତାଙ୍କର ଯେଉଁ ଗେଷ୍ଟ ଲେକ୍ଚରର୍ ସବୁ ଥିଲା, ସିଏ ଯେଉଁ ଭାଷଣ ଦିଅନ୍ତି, ମୁଖ୍ୟତଃ କୁହନ୍ତି ଯେ ଆଦିବାସୀମାନଙ୍କର ଅଧିକାର ଆଉ ବିଭିନ୍ନ ସରକାରୀ ଯୋଜନାରେ ଗରିବ ଲୋକଟେ କେମିତି ଭାଗ ନେଇପାରିବ, ତା ପାଇଁ ତାଙ୍କର ଗୋଟେ ବଡ଼ ଦର୍ଦ ଥିଲା। ବିଭିନ୍ନ ଅଫିସରଙ୍କୁ କହିବା, ବିଭିନ୍ନ ଯୋଜନାରେ କେମିତି ସାମିଲ କରିବା, ଏସବୁ ଗୋଟେ ତାଙ୍କର ମୁଖ୍ୟ ଉପସ୍ଥାପନା କରନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ। ଏହାପରେ ଯେତେବେଳେ ଧୀରେ ଧୀରେ ସେ ଦେଖିଲେ ଯେ ପ୍ରଗତି ଗୋଟେ ଅନୁଷ୍ଠାନ କୋରାପୁଟ ଅଞ୍ଚଳରେ କାମ କରୁଛି, ସେ ଯେତେବେଳେ ଅକ୍ସଫାର୍ମରୁ ଜାଣିଲେ ଏସବୁ ଜିନିଷ, ଜାଣିବା ପରେ ସେ ମୋତେ ଥରେ ଡାକିଥିଲେ। ଡାକିଲେ ମୁଁ ଯେତେବେଳେ ତାଙ୍କର ସାଙ୍ଗରେ ଗଲି, ଯୋଗାଯୋଗ କଲି, ସେ ତାଙ୍କ ଘରକୁ ଯାଇକି, ସେତେବେଳେ ମୋତେ ସେ କହିଲେ ଯେ ଆମେ ଗୋଟେ ଅନୁଷ୍ଠାନ ତିଆରି କରିଛୁ ନୟାଗଡ଼ରେ, ସମ୍ଭବ ଗୋଟେ ଅନୁଷ୍ଠାନ ହେଇଛି, ସମ୍ଭବ ଅନୁଷ୍ଠାନରେ ତୁମେ ଦେଖ, ବହୁତ କଥା ସେଇଠି ହେଇଛି। ଯେତେବେଳେ ମୁଁ ପ୍ରଥମ କରିକି 2001 ସମ୍ଭବ ଅନୁଷ୍ଠାନକୁ ଗଲି, ରାଧାମୋହନ ସାର୍ ବି ସମ୍ଭବରେ ଥିଲେ ସେତେବେଳେ, ସାବରମତୀ ଅପା ଆଉ ରାଧାମୋହନ ସାର୍। ରାଧାମୋହନ ସାର୍ଙ୍କର ସେଇ ଯେଉଁ ଫାର୍ମରେ ସେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରିବେ, ସକାଳୁ ଗୋଟେ ବାଡ଼ିଟେ ଧରିକି, ପୁରା ଲମ୍ବା ଖଣ୍ତି ଟାଇପ୍ର ବାଡ଼ିଟେ ଧରିକି ସେ ପୁରା ବୁଲିବେ, ପୁରା ଏଣ୍ଟାୟାର ଫାର୍ମ ବୁଲିକି ଆସିବେ। ହେଲେ ମୁଁ ତ ଟିକେ ଅଳସୁଆ ଲୋକ, ମୁଁ ଆଫ୍ଟରନୁନ୍ଟାକୁ ପ୍ରିଫର କରେ ବୁଲିବା ପାଇଁ। ତାଙ୍କର ଫାର୍ମର ମୂଳ କ'ଣ, ମୂଳ ମାନେ ମୁଖ୍ୟତଃ ଯେଉଁ ଗୋଟେ ସମ୍ପର୍କ ହେଉଛି କ'ଣ, ଯେଉଁ ସେଇଠି ଗୋଟେ ପୁରା ମରୁଭୂମି ପରି ଅଞ୍ଚଳ, ଯେଉଁ ଜାଗା ଡଙ୍ଗରିଆ ଜାଗା ଥିଲା, ସେଇଠି ସିଏ କିଛି ନହେଲେ ହଜାର ହଜାର ପ୍ରଜାତିର ଗଛ, ଫଳ କୁହନ୍ତୁ କି ଜଙ୍ଗଲଜାତ କଥା କୁହନ୍ତୁ କି ଭେଜିଟେବୁଲ କଥା କୁହନ୍ତୁ, ସେ ସବୁକୁ ସେ ସେଇଠି ସାଇତିକି ରଖିଥିଲେ। ତାଙ୍କ ସାଙ୍ଗରେ ଯେତେବେଳେ ବୁଲିଲୁ ଆମେ, ମୋତେ ଯେତେବେଳେ ଆଫ୍ଟରନୁନ୍ରେ ଯେତେବେଳେ ତାଙ୍କ ସାଙ୍ଗରେ ମୁଁ ବୁଲିଲି, ସେ ମୋତେ ପ୍ରତ୍ୟେକ ଗଛ ସାଙ୍ଗରେ ଆଉ ମନୁଷ୍ୟ ଜୀବନ ସାଙ୍ଗରେ ତା'ର ଉପକାରିତା ଉପରେ ବୁଝେଇ ବୁଝେଇ ଚଲାନ୍ତି। ଇଭେନ୍ ଆମେ ସମସ୍ତେ କହୁଛୁ ଉଇ ଲାଗିଗଲେ ଗଛ ଆଉ ସେଇଠି କିଛି ହେବନି, କିନ୍ତୁ ସେ ଉଇ ହୁଙ୍କା ମୂଳେ ବି ସେ ଗଛ ଲଗେଇକି ଦେଖେଇଛନ୍ତି ଯେ ଗୋଟେ ଗଛର ଯଦି ବଳିଷ୍ଠ ଅଛି, ଗଛ ଯଦି ଠିକ୍ ରହୁଛି, ଉଇ ରହିବା ଦରକାର, ସେମାନେ କୁଆଡ଼େ ଯିବେ।
ଏ ଯେଉଁ ପ୍ରକୃତି ସହିତ ତାଙ୍କର ପ୍ରକୃତିର ପ୍ରତ୍ୟେକ ଯେଉଁ କମ୍ପୋନେଣ୍ଟ ରହିଛି ତାର ଗୋଟେ ଇମ୍ପୋର୍ଟାନ୍ସ ରହିଛି, ବୁଝିପାରିଲେ ଠିକ ହେବ, କିନ୍ତୁ ସେ ସେଇଟା ବୁଝିଥିଲେ। ଏହା ସାଙ୍ଗରେ ସିଏ ବିଭିନ୍ନ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ ଥିଲେ, ଆଉ ରାଧାମୋହନ ସାର୍ ସେତେବେଳକୁ CWS ର ଗୋଟେ ଆଡ଼ଭାଇଜର ଥିଲେ, ସେଣ୍ଟର ଫର ୱାର୍ଲଡ ସୋଲିଡ଼ାରିଟି ଯେଉଁ ହାଇଦ୍ରାବାଦର ଅନୁଷ୍ଠାନ, ତାହିଁରେ ସେ ଥାନ୍ତି ଆଡ଼ଭାଇଜର। ଆମ ଷ୍ଟେଟର କଥା ଓଡ଼ିଶା ପାଇଁ ସେ ବୁଝନ୍ତି। ସେତେବେଳେ CWS ର ଯେତେବେଳେ ଗୋଟେ ଷ୍ଟେଟ ଲେଭେଲରେ ତାଙ୍କର ପ୍ରୋଗ୍ରାମ ହୁଏ, ସବୁ ପାର୍ଟନର ଆଉ ବିଭିନ୍ନ ଅନୁଷ୍ଠାନର ଲୋକମାନଙ୍କୁ ଡାକିକି ସେଇଠି ମୋତେ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଯେ ଗୋଟେ ଏଇଟା ଜେଣ୍ଟ ଆସିଲା ବୋଲି। ମାନେ ଯେତେବେଳେ ଆମେ ତେନ୍ତୁଳି ଏ ଯେଉଁ ଟ୍ରାଇବାଲ ମାନଙ୍କର ପ୍ରଗତି, ସେତେବେଳେ ମୁଖ୍ୟତଃ NTAP ଉପରେ କାମ କରୁଥିଲା, ନନ୍ ଟିମ୍ବର ଫରେଷ୍ଟ ପ୍ରଡ଼କ୍ଟ ଉପରେ, ଯେଉଁମାନେ ବନବାସୀ ଅଛନ୍ତି ସେମାନଙ୍କୁ ନେଇକି କେମିତି ଜଙ୍ଗଲଜାତ ଦ୍ରବ୍ୟର ଅଧିକାର ମିଳିବ ତା ପାଇଁ ଚାଲିଥିଲା କାର୍ଯ୍ୟକ୍ରମ। ଏଇ ଯେଉଁ କାର୍ଯ୍ୟକ୍ରମକୁ ସିଏ ସେଇଠି ମୋତେ କହିଥିଲେ ଯେ ହେ ଦେଖ କେତେ ବଡ଼ ଅର୍ଗାନାଇଜେସନ୍, ଆକୁ ଆମେ ଗୋଟେ CWS ର ଗୋଟେ ପାର୍ଟନର ହିସାବରେ ନେବା। CWS ର ବହୁତ ପଇସା ନଥାଏ, ଓନ୍ଲି 100,000 1,50,000 ଦିଅନ୍ତି, କିନ୍ତୁ ଆମେ ସେଇ କାର୍ଯ୍ୟକ୍ରମକୁ କୋରାପୁଟର ଦୟାନିଧି ଗୁଡ଼ାରେ ତାକୁ 2003ରୁ ଆମେ ଆରମ୍ଭ କରିଥିଲୁ। 2003ରେ ଯେତେବେଳେ ଆମେ ଦୟାନିଧି ଗୁଡ଼ାକୁ ବାଛିଥିଲୁ ସେଇଠି କିଛି କାର୍ଯ୍ୟକ୍ରମ କରିବା କହିକି, ମାନେ ଯେଉଁ କୋରାପୁଟ ବ୍ଲକରେ ଆମେ କରିବା କଥା କହିଥିଲୁ, ଆମେ ମହାଦେବପୁଟ, ମସ୍ତିପୁଟ ଆଉ କେନ୍ଦାର ଆଉ ଆମର ଇଏ ଥିଲା ମାନବର, ଏ ଚାରିଟା ପଞ୍ଚାୟତକୁ ନେଇକି ଆମେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ସେତେବେଳେ ରାଧାମୋହନ ସାର୍ ଆସିଥିଲେ, କହୁଥିଲେ କ'ଣ ନା ଜୈବିକ କୃଷିଟା ହିଁ ଜୀବନ ଆଉ ଜୀବିକାକୁ, ଆଦିବାସୀମାନଙ୍କର ଯେଉଁ ଜୀବନ ଜୀବିକା ଅଛି ସେଇଟାକୁ ମାନେ ନିରନ୍ତର କରିପାରିବ, ଅଯଥା ଆମେ ଯେତେ ଯାହା ସର୍ଟ ଟର୍ମ କଲେ ଆମର ଶ୍ରୀ ଯେଉଁ ଇଏଟା ଅଛି ପରେ, ଯେତେବେଳେ ଶ୍ରୀ ଯେଉଁ କାର୍ଯ୍ୟକ୍ରମ ଆ ପରେ, ଏ ଯେତେବେଳେ ଜୈବିକ କଥା କୁହାଗଲା, ଏ ଭିତରେ ଜୈବିକ ଚାଷ କଥା ଆରମ୍ଭ ଆମେ କରୁଥିଲୁ, ରାଧାମୋହନ ସାର୍ ଆସିଲେ ତା ଏଇଠି। ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଲା 2003ରୁ 2-3 ବର୍ଷ ପରେ, 2005 ମସିହାରେ ଡିସେମ୍ବର ମାସରେ ଗୋଟେ କର୍ମଶାଳା ହୋଇଥିଲା, ସେଇ କର୍ମଶାଳାରେ CWS ର କର୍ମଶାଳାରେ ସାର୍ ମୋତେ ଡାକି କହିଲେ, ପ୍ରଭାକର ମୁଁ ଗୋଟେ ଜିନିଷ ଦେଖିକି ଆସିଲି ବେଙ୍ଗଲୋରରେ, କ'ଣ ନା ଗୋଟେ ଧାନ 65-70 ପିଲ ଦେଉଛି, ଆଉ ସେଇଟାକୁ କହୁଛନ୍ତି ଶ୍ରୀ ପଦ୍ଧତି। ଯେତେବେଳେ ସେଇ ଜିନିଷଟାକୁ ଆମେ ଏଠି କରିପାରିବା କି, ଯେତେବେଳେ କହିଲେ, ମୁଁ ପ୍ରଥମେ କୋରାପୁଟ ବ୍ଲକର ସେଇ ଦୟାନିଧି ଗୁଡ଼ାରେ ଦିବାକର ଜାନିକୁ ବୁଝେଇଲି, ମୁଁ କହିଲି ଆମେ ଗୋଟେ ପ୍ଲଟରେ ଏଇଟା କରିବା, ପ୍ରଫେସର ରାଧାମୋହନ କହିଛନ୍ତି, କାରଣ ସିଏ ପ୍ରକୃତି ପ୍ରେମୀ ନାହିଁ, ଆଉ ସିଏ ଗୋଟେ କଥା କହନ୍ତି, ଯଦି କାହାକୁ କହିଛନ୍ତି ଗୋଟେ କରିବା ପାଇଁ, ଯଦି ସିଏ କରିନି ତାକୁ ସେ ରିପିଟେଡ଼ଲି ଫୋନ 4 ଥର କରିବେ, ଫୋନ କରିକି ପଚାରିବେ ମୁଁ ଯେଉଁ କହିଥିଲି ସେଇଟା କ'ଣ କଲ, ସେଇଟା କେମିତି ହେଲା, ନା ତା'ର କିଛି ପିଲା ଆସିଲାଣି, ଏଇସବୁ ଯେଉଁ ପଚାରିବାର ଗୋଟେ ଯାହା ଚିନ୍ତା କରୁଥିଲେ, ଯାହା ଭାବୁଥିଲେ ଯେ ଏହା କରିବା କଥା, ସେଇଟା ଶେଷ ପର୍ଯ୍ୟନ୍ତ ହେଲା ପର୍ଯ୍ୟନ୍ତ ସେ ତା ପଛରେ ଲାଗୁଥିଲେ। ସେଇଟା ସେ ଯେତେବେଳେ କହିଲେ, ଆମେ ବି ମୁଁ ବି ଭାବିଲି ଏଇଟା ଗୋଟେ ଜିନିଷ ଠିକ୍ ଅଛି, ଆମେ ଦିବାକର ଜାନିକୁ ନେଇକି ଦୟାନିଧି ଗୁଡ଼ାରେ ଯେତେବେଳେ ଶ୍ରୀଟା ଏତେ ସଫଳ ହେଲା, ସେ କେମିତି ରିଆକ୍ଟ କଲେ? ନାଇଁ, ଶ୍ରୀଟା ପ୍ରଥମେ ଯେତେବେଳେ ସେ ଗୋଟେ ଗାଁରେ ହେଲା, ସମସ୍ତେ ହସୁଥିଲେ, ସେ ଦିବାକର ଜାନିକୁ ବି ଥଟା କରୁଥିଲେ, ନାଇଁ ଦିବାକର ଜାନିକୁ ରେସ୍ପନ୍ସ କେମିତି ଥିଲା ଯେତେବେଳେ ସଫଳ ଯେତେବେଳେ ହେଲା? ନାଇଁ, ପ୍ରଥମେ ସେଇଠି ଯେତେବେଳେ ହେଇଥିଲା ତାକୁ କ'ଣ କଲେ, ସାର୍ଙ୍କର ଯେଉଁ ଫୋନ୍ ହେଲା ଭିତରେ, ସାର୍ ଇନ୍ବିଟୁଇନ୍ କ'ଣ ହେଲା ନା, ଓଡ଼ିଶାରେ ଯେତେବେଳେ ସୂଚନା ଆଇନ ସରକାର ଲାଗୁ କଲେ, ପ୍ରଥମେ ସୂଚନା କମିଶନର ଭାବେ ତାଙ୍କୁ ନିଯୁକ୍ତି ଦିଆଗଲା। ସିଏ କ'ଣ କଲେ ନା, କମିଶନ ହେଲା ପରେ ବି ତାଙ୍କର ଗୋଟେ କଥା, କମିଶନ କେବେ ଗାଁରେ ଆୱାରନେସ୍ କରିବା ପାଇଁ ଯାଉନଥିଲା, କିନ୍ତୁ ପ୍ରଫେସର ରାଧାମୋହନ ସେ ଏମିତି ଗୋଟେ ବ୍ୟକ୍ତି ଯିଏକି ନିଜେ କମିଶନ ଲୋକଙ୍କ ପାଖକୁ ଆସିଥିଲେ ଯେ ଏଇଟା ଗୋଟେ ଆୱାରନେସ୍ ହଉ, ଲୋକ ଜାଣନ୍ତୁ ସୂଚନା କମିଶନ କ'ଣ ଆଉ ସୂଚନା କ'ଣ ଦେବା ଦରକାର। ତେଣୁ ସେ ଯେଉଁ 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 ଆସିଲେ, ସେ ଯେଉଁ ସୂଚନା କମିଶନ ହିସାବରେ ଯେତେବେଳେ କୋରାପୁଟକୁ ଆସିବା ପାଇଁ ତାଙ୍କର ଯେତେବେଳେ ଡେଟ୍ ଠିକ୍ କଲେ, ସେତେବେଳେ ମୋତେ କହିଲେ, ପ୍ରଭାକର ତୁମର ସେ ଶ୍ରୀ ଫିଲ୍ଡକୁ ଭିଜିଟ୍ କରିବାକୁ ଯିବା। ଆଉ ସେଇଟା ସେ ଯେତେବେଳେ ଗଲୁ ଆମେ ସକାଳୁ, ସେ ଯେତେବେଳେ ଯିବା ବୋଲି କହିଲେ, ମୁଁ ବି ବ୍ୟସ୍ତ ହେଇକି ଦୟାନିଧି ଗୁଡ଼ା ଗଲି, ଦେଖିଲି ସେ ଫିଲ୍ଡରେ
ବଢ଼ିଆ ଛୋଟ ଛୋଟ ତଳି ହେଇକି ଯେଉଁ ଗୋଟେ ଗୋଟେ ଗଛ ଆମେ ଲଗେଇଥିଲୁ ସେଇଟା ବର୍ତ୍ତମାନ 10ଟା 12ଟା ଟିଲରିଂ ଆସିଯାଇଥିଲା। ଯେତେବେଳେ ରାଧାମୋହନ ସାର୍ ସେଇଠି ଦେଖିବାକୁ ଗଲେ ସେ କହିଲେ ଦେଖ ଏଇଟା କେତେ ଟିଲରିଂ ଆସୁଛି। ଏଇ ଯେଉଁ ଜିନିଷଟା ଆସିଲା ପରେ ଆମେ କ'ଣ କଲୁ ତାକୁ ସେ ସେଇଠି ବହୁତ ଗୋଟେ ମୁଗ୍ଧ ହୋଇଗଲେ। ତାପରେ ପ୍ରଗତି ତରଫରୁ ଗୋଟେ ଆମେ ଏଠି ସୂଚନା କମିଶନଙ୍କର ଯେଉଁ ଆସିବାର ଥିଲା ସୂଚନା ଆଇନ ଉପରେ କିଛି ପବ୍ଲିକେସନ୍ କରିଥିଲୁ, ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ବି ହୋଇଥିଲା, ସେଇଠି ପାର୍ଟିସିପେଟ୍ କଲାପରେ ସେ ଜିନିଷଟାକୁ ସେ ଓଡ଼ିଶାରେ କେମିତି ରିପ୍ଲିକେଟ୍ ହେବ ତା ପାଇଁ ସେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଉ ଏଇ ଯେଉଁ ଶ୍ରୀଟା ମୁଖ୍ୟତଃ ରାଧାମୋହନ ସାର୍ଙ୍କର ଯେତିକି ଜଙ୍ଗଲ ଆଉ ଜଙ୍ଗଲବାସୀମାନଙ୍କ ପାଇଁ ଜଙ୍ଗଲ ବନବାସୀମାନଙ୍କ ପାଇଁ ଯେତିକି କଣ୍ଟ୍ରିବ୍ୟୁସନ୍ ନଥିଲା, ମୁଁ ତ ବ୍ୟକ୍ତିଗତ ଭାବରେ ମୁଁ କହିପାରିବି ରାଧାମୋହନ ସାର୍ଙ୍କର ଏ ଯେଉଁ ଶ୍ରୀ କାର୍ଯ୍ୟକ୍ରମଟା ପ୍ରକୃତରେ ଗୋଟେ ଗରିବ ଚାଷୀକୁ ମାନେ ତା'ର ବିଗିନିଂ ଯେଉଁ ଆରମ୍ଭ ଦିନରୁ ତା'ର ଯେଉଁ ସଞ୍ଚୟ କରିବାଟା ଶିଖିବା ସାଙ୍ଗରେ ତା'ର ଜୀବନ ଜୀବିକା ପୁରା ଜୀବନ ଜୀବିକାରେ ଯେଉଁ ତା'ର ଖାଇବା ଆଉ ସମସ୍ୟା ନାହିଁ, ଆଉ ଯେଉଁ ଚାଷୀ ଯେଉଁ ଋଣ କରିକି ଯେଉଁ ବିହନ କିଣି ଆଣୁଥିଲା ସେ ବିହନ ବି କିଣିବା ଦରକାର ନାହିଁ, ମାନେ କମ୍ ଖର୍ଚ୍ଚ କମ୍ ପାଣି ଅଧିକ ଅମଳ, ଏଇ ଯେଉଁ ଅମଳ ହେଲା ଆ ଦ୍ୱାରା ଏଇଟା ଗୋଟେ ଜୈବିକ ଶ୍ରୀଟାକୁ ବର୍ତ୍ତମାନ ଯେଉଁ ଏଇଟା ଜୈବିକ ଉପାୟରେ ହୁଏ, ଆରେ କୌଣସି ପ୍ରକାର କେମିକାଲ ନାହିଁ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଓଡ଼ିଶା ସାରା ପ୍ରଚାର ପ୍ରସାର ହେଲା, ଆଉ ବର୍ତ୍ତମାନ ସବୁ ଯେଉଁ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ଯେଉଁମାନଙ୍କର ଖାଦ୍ୟ ଅସୁରକ୍ଷିତ ଥିଲା ସେମାନେ ବର୍ତ୍ତମାନ ସୁରକ୍ଷିତ ଖାଇବା ପାଉଛନ୍ତି। ନିଶ୍ଚିତ ଭାବରେ ଏଇ ବହୁବିଧ ବ୍ୟକ୍ତିତ୍ୱ ସେ ଯାହା ଆରମ୍ଭ କରିଛନ୍ତି ସେ ନିଜେ ପ୍ରସାରିତ ହୋଇଯାଇଛନ୍ତି ତାଙ୍କର କାମ ଦ୍ୱାରା, ତାଙ୍କର ନାଁ ଯେମିତି ରହିଛି ସେହିଭଳି ଭାବରେ ନିଜକୁ ମଧ୍ୟ ବ୍ୟାପ୍ତି କରିଛନ୍ତି। ଏବଂ ତାଙ୍କର କୋରାପୁଟ ସହିତ ସମ୍ପର୍କ, କୋରାପୁଟର ଆଦିବାସୀଙ୍କ ସହିତ ସମ୍ପର୍କ, କୋରାପୁଟର ପ୍ରାଣ ସହିତ ସମ୍ପର୍କ, କୋରାପୁଟର ପ୍ରଗତି ସହିତ ସମ୍ପର୍କ, ଏବଂ ଶ୍ରୀ ପଦ୍ଧତିରେ କିପରି ଚାଷୀ ନିଜେ ସ୍ୱାବଲମ୍ବୀ ହୋଇପାରିବ, ଭୋକ ଲୋକଙ୍କର ମେଣ୍ଟିପାରିବ, ଏହିସବୁ କାର୍ଯ୍ୟ ନିଶ୍ଚିତ କରି ସେହି କଥାଟିକୁ ସେ ଆଗେଇ ନେଇଛନ୍ତି। ତେବେ ଆଉ କ'ଣ କହିବାକୁ ଚାହିଁବି? ନାଇଁ, ଆଉ ଗୋଟେ କଥା ବି ଥିଲା ଯେତେବେଳେ ରାଧାମୋହନ ସାର୍ ଆଉ ଗୋଟେ ଜିନିଷ ବି ଆମର ଯେଉଁ 2003-04 ବେଳକୁ କୋରାପୁଟ ଜିଲ୍ଲାରେ କଫି କାର୍ଯ୍ୟକ୍ରମକୁ କରିବା ପାଇଁ ଯେତେବେଳେ ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ଆରମ୍ଭ କରିଥିଲା, କୋରାପୁଟରେ ଏମାନଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ସଏଲ୍ କନଜରଭେସନ୍ର ଯେଉଁ କର୍ମଚାରୀମାନେ ଥିଲେ ସେମାନେ ଜାଣିନାହାନ୍ତି ଯେ କଫି ପ୍ଲାଣ୍ଟେସନ୍କୁ କରିବା ପାଇଁ ଶାଳ ଜଙ୍ଗଲକୁ କାଟିକି କଫି ଲଗେଇବା ପାଇଁ ଯେତେବେଳେ କଟାଯାଉଥିଲା ତାକୁ ଗାଁ ଲୋକମାନେ ଯେତେବେଳେ ପ୍ରଗତିକୁ ଆସିକି ଦାବି ଜଣାଇଲେ ଯେ ଆଜ୍ଞା ଆମେ ଜଙ୍ଗଲ ସୁରକ୍ଷା କରିଛୁ ଆମର ଶାଳ ଜଙ୍ଗଲ ହୋଇଯାଇଛି, ସେଇଠି ଯେତେବେଳେ ରାଧାମୋହନ ସାର୍ଙ୍କୁ ଏ କଥା କହିଥିଲୁ ତାଙ୍କୁ ଟାଣି ଆଣିଥିଲା କୋରାପୁଟ। ଆଉ ସେ ଏତେ ଗଛ ପାଇଁ ଏତେ ଭଲ ପାଉଥିଲେ, ମାନେ ଏଇ ତ ଖାଦ୍ୟ ସୁରକ୍ଷା ଶ୍ରୀ ପାଇଁ ଗୋଟେ କାର୍ଯ୍ୟକ୍ରମ, କିନ୍ତୁ ସିଏ ଏତେ ଗୋଟେ ଗଛକୁ ଭଲ ପାଆନ୍ତି, ସେ ଯେତେବେଳେ ଶୁଣିଲେ ମୋତେ କହିଲେ ଠିକ୍ ଅଛି ପ୍ରଭାକର ମୁଁ କାଲିକି ଯାଉଛି କୋରାପୁଟ। ସେ ଯେତେବେଳେ ବସ୍ରେ କୋରାପୁଟକୁ ଆସିଲେ ଏଇଠି ଆମେ ସକାଳୁ ସୁରେନ୍ଦ୍ର ମସ୍ତି ଆଉ ମୁଁ ଯେତେବେଳେ କରଞ୍ଜିଗୁଡ଼ାରୁ ଚାଲି ଚାଲି ସେ ନାଳ ଭିତରେ ପଶିକି ଗଲୁ ସିଏ ଖାଲି ଗୋଟେ କଥା କହୁଥାନ୍ତି, ମୋତେ ଗୋଟେ ଗାମୁଛା ଖଣ୍ଡେ ଆଣିଦେଇଥାନ୍ତ, ମୁଁ ଗାମୁଛାଟା ପିନ୍ଧିକି ନାଳଟା ପାରି ହୋଇଯାଇଥାନ୍ତି। ଆମେ ପୁରା ସେ ଜମିକୁ ଚାଲିକି ଗଲେ ଆଉ ସେଇଠି ଯେତେବେଳେ ସବୁଯାକ ବୁଲିଲେ ଦେଖିଲେ ଏଇଟା ତ ହେବା କଥା ନାହିଁ, ସାଙ୍ଗେ ସାଙ୍ଗେ ଏଇଠି ଜିଲ୍ଲାର ଯିଏ ସଏଲ୍ କନଜରଭେସନ୍ ଅଫିସର ଆଉ ସେତେବେଳେ ଫରେଷ୍ଟ ସେକ୍ରେଟାରୀ ଯିଏ ଆମର ଅରବିନ୍ଦ ବେହେରା ଥିଲେ ତାଙ୍କୁ ବ୍ୟକ୍ତିଗତ ଭାବରେ ଯାଇ କହିଲେ ଆପଣ ଏ କାର୍ଯ୍ୟକ୍ରମକୁ ବନ୍ଦ କରନ୍ତୁ ନହେଲେ ସୃଷ୍ଟି ଧ୍ୱଂସ ହୋଇଯିବ, ଆପଣ ଉଜୁଡ଼ା ଜଙ୍ଗଲରେ କଫି ଚାଷ କରନ୍ତୁ କିନ୍ତୁ ଏ ଯେଉଁ ଶାଳ ଜଙ୍ଗଲକୁ କାଟିକି କଫି ଜଙ୍ଗଲ ତିଆରି କରନ୍ତୁନି। ଏ କଥାଟା ଗୋଟେ ବଡ଼ ଆଜି ବି ତାଙ୍କ ମାନେ ସେ ଗାଁ ଲୋକ ବି ମନେ ରଖିଛନ୍ତି ଆଉ ଏଇଟା ଗୋଟେ ଚିରସ୍ମରଣୀୟ ହୋଇକି ରହିବ ଯେ ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ମରଣ କରିବା, ତାଙ୍କର ବହୁବିଧ ବ୍ୟକ୍ତିତ୍ୱ ଏବଂ ତାଙ୍କର ବହୁବିଧ ସମ୍ପର୍କ କୋରାପୁଟ ସହିତ ଥିଲା। ତେଣୁ ପ୍ରଭାକର ଭାଇ ଆପଣଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ଆପଣ ତାଙ୍କର ବିଭିନ୍ନ ସମ୍ପର୍କ ଏବଂ ବିଭିନ୍ନ ବ୍ୟକ୍ତିତ୍ୱ ଏବଂ ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଅତି ଚୁମ୍ବକ ଭାବରେ ଆମକୁ ଜଣାଇଛନ୍ତି। ରେଡ଼ିଓ କୋରାପୁଟର ସମସ୍ତ ଶ୍ରୋତାଙ୍କ ତରଫରୁ ଆପଣଙ୍କ ପାଖରେ କୃତଜ୍ଞତା ଜଣାଇ ରହୁଛୁ। ତେବେ ନମସ୍କାର। ନମସ୍କାର।